नमस्कार मोर बस को स्वागत मिस प्रथम देखि नबा हेडलाइंस आज पालन हेबा महात्मा गांधी को आगमन रो शतवर्षिकी सजै होछि कटक शहर रे कार्यक्रम सह विशाल शोभा यात्रा आयोजन प्रदर्शन हेबा बापू को फोटोचित्र ओने बिगुड़ुछि कोरोना स्थिति राज्य रे दिन को 100 ऊपर रहुछि संक्रमण आज मुख्यमंत्री करबे कोविड समीक्षा सेबडे मालकानगिरी नाइट कर्फ्यू आज ठु राति 9:00 रु सकाळ 7:00 जाय कटकणा महाराष्ट्र में कोरोना विस्फोरण गोटे दिन में 24,645 कोविड संक्रमित चिन्हट कर्णाटक द्वितीय लहर महंगा मर्डर घटना मुदला नंबर 13 प्रताप जेना को कहीं सुरक्षा सत कह डुरुछे बीजेडी पचारिबारु देवी मिश्र कहिले मुह खोलिले खराब भावे मंत्री प्रताप को इस्तफा दावी कला बीजेपी ओडिशा रे महिला असुरक्षित प्रति 24 घंटे 8 महिला दुष्कर्म शिकार विधानसभा गृह राष्ट्रमंत्री तथ्य बढ़ाला चिंता एक वर्ष राज्य में 2,984 महिला दुष्कर्म एवं दीर्घ 5 वर्ष पर कंधमाल फेरला जगह फुलवाणी जिला मुख्य मेडिकल चिकित्सा पाई स्वतंत्र कैबिनेट रे भर्ती स्वतंत्र डाक्टरी टीम करेंगे जगार चिकित्सा राज्य में पुणि कोरोना चिंता गत 4 दिन है 100 ऊपर रोचे संक्रमण संख्या आज कोविड समीक्षा करेंगे मुख्यमंत्री तेज हठात संक्रमण बढ़ा को नहीं चिंतार राज्य सरकार अन्य राज्य आसुवा लोकं यथाशीघ्र ट्राक कर चेस्टा कर अधिक गुरुत्व दि जाऊँगी तेज टेस्टिंग आहरी वृद्धि नहीं निष्पत्ति ग्रामांचल को संक्रमण न व्यापी ठोस पदक्षेप राज्य सरकार गाँव में पुणी थे सक्रिय हो कोविड मैनेजमेंट कमिटी परिचालना दायित्व रे सरपंच एवं वार्ड मेंबर मानको करा जीव सामिल से हीपरी आशा एवं अंगनवाड़ी कर्मी माने गाँ गाँ बुली कोविड संक्रमण को सचेतन करेंगे बोली एसआरसी कहते अंपटे डीजी एनफोर्समेंट नहीं एसपी मानक सहित कड़ा निर्देश देते तेरे निर्देश भाव मार्केट मॉल आदि जनगहलीपूर्ण स्थान मानक कोविड नियम पालन होने कड़ाकड़ी भाव जांच होपटे दोल पूर्णिमा और होली राज्य सरकार पक्ष कटक लागू कर गत काली भुवनेश्वर एक्सपेरिमेंट बिट रु एक थरके 45 संक्रमित चिन्हट पर शिक्षानुष्ठान 10 दिन सिल कर बीएमसी आजठ मलकानगिरी नाइट कर्फ्यू कोरोना संक्रमण को दृष्टि रखी जिला प्रशासन मलकानगिरी नाइट कर्फ्यू जारी करछे मार्च 23-31 जाए तारीख पूरापूरी जदि कह कि कर्फ्यू बलवत्त रही कई राति 9:00 रु सकाल 7:00 जाए कर्फ्यू बलवत्त मलकानगिरी बड़ यात्रा को दृष्टि रखी एभली पदक्षेप निया सूचना मिली जिले में बड़ यात्रा और होली खेल जो कोरोना संक्रमण को दृष्टि रखी जिला प्रशासन एक कटकणा लागू कर ऋण जंतरे राज्य क्रमगत बढ़िबार लागिछे राज्यर ऋण भार 2020-21 आर्थिक वर्ष शेष सुधा राज्यर ऋण भार 1,03,410 कोटी टंका जेउंथरे रहिछि 6,347 कोटी टंकार वैदेशिक ऋण नाबार्ड राज्य सरकार आनिछन्ति 15,623 कोटी टंकार ऋण ऋण जंतरे राज्य क्रमगत बढ़िबार लागिछि राज्यर ऋण भार 2020-21 आर्थिक वर्ष शेष सुधा राज्यर ऋण भार 1,03,410 कोटी टंका जेउंथिरे रही 6,347 कोटी टंका वैदेशिक ऋण नाबार्ड राज्य सरकार आनी 15,623 कोटी टंकार ऋण से राज्य सरकार आभ्यंतरीण ऋणर परिमाण 53,385 कोटी टंका राज्यर वर्तमान मुंडपिछा ऋण भार 23,524 टंकारे पहुंचिछि जहां 2009-10 मसियारे 9,180 टंकारे सीमित थिला विधानसभा कांग्रेस विधायक ताराप्रसाद बाहिनपति प्रश्न रे एभली संगीन तथ्य रखिंट अर्थमंत्री निरंजन पूजारी चलित बर्ष राज्य सरकार 13,765 कोटी टंकार ऋण करने को लक्ष्य धार्य कर 2021 आर्थिक वर्ष शेष सुधा राज्यर मोट ऋण भार सर्वमोट 1,17,000 कोटी टंका छुईब ब्यूरो रिपोर्ट
ଅର୍ଗସ୍ ନ୍ୟୁଜ୍। नजर पकड़ परवर्ती खबर पर दीर्घ पांच वर्ष पर फुलवाणी फेरला जगा कटक एससीबी जेल डिस्चार्ज पर जगा को आंबुलांस स्वतंत्र डाक्टरी टीम सह कंधमाल पठा जाता एवं कंधमाल जिला मुख्य मेडिकल मातृ शिशु स्वास्थ्य यूनिट एमसीएच मध्य एक स्वतंत्र कैबिनेट जगा को चिकित्सापी भर्ती कर जगा चिकित्सापी एक स्वतंत्र डाक्टरी टीम जड़े सर्जरी विभाग डाक्तर जड़े पेडियाट्रिक डाक्तर और जड़े फार्मासीस्ट डाक्तर रही 2019 सेप्टेम्बर 7 तारीख में जोड़ामुंड शिशु जगा और कालिया को दिल्ली एम्स रु कटक बड़ मेडिकल को स्थानांतर कर प्राय वर्षे चिकित्सा पर दुर्भाग्यवशतः कालियार मृत्यु होता आउ एवं जगा सुस्थ अच्छे से निज गाँ को पठाई देखते एससीबी कर्तृपक्ष। तेब संपर्कित अधिक सूचना सहित कंधमाल फोन लाइन जोजना प्रतिनिधि ବ୍ରଜମୋହନ ଅଛନ୍ତି। ବ୍ରଜମୋହନ, ଯେଉଁଭଳି ଭାବରେ ଯୋଡ଼ାମୁଣ୍ଡ ଶିଶୁ ଯଦି କହିବା ଜଗା କାଳିଆ କଥା କେଉଁଠି ନା କେଉଁଠି ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଥିଲା ଯେତେବେଳେ କାଳିଆର ମୃତ୍ୟୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ଜଗା ସୁସ୍ଥ ଅଛି। ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଦୀର୍ଘ ପାଞ୍ଚ ବର୍ଷ ପରେ କାଳିଆ ଆସି ଗତ ରାତିରେ ଫୁଲବାଣୀରେ ପହଞ୍ଚିଛି ଏବଂ ଫୁଲବାଣୀରେ ପହଞ୍ଚିବା ପରେ ମଧ୍ୟ ଆମେ ଯାହା ଆଲୋଚନା କରିଥିଲୁ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି ଏବଂ ତାର ଯୋଉ ଚିକିତ୍ସା ପ୍ରଣାଳୀ କଟକରେ ଚାଲିଥିଲା ସେଇ ଚିକିତ୍ସା ପ୍ରଣାଳୀକୁ ଯୋଉ କାଲି ଯୋଉ ସ୍ୱତନ୍ତ୍ର ଟିମ୍ ଯାଇଥିଲା ସେଇ ଟିମ୍ ଚିକିତ୍ସା ପ୍ରଣାଳୀକୁ ହିଁ ଅବଲମ୍ବନ କରିବା କହିଛି। ଫୁଲବାଣୀରେ ପହଞ୍ଚିଲା ପରେ ଜଗା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି ଏବଂ ତାକୁ ସ୍ୱତନ୍ତ୍ର ଏକ କେବିନ୍ର ବ୍ୟବସ୍ଥା କରାଯାଇଛି ଯୋଉଠିକି 24 ଘଣ୍ଟିଆ ଡକ୍ଟରଙ୍କର ତତ୍ତ୍ୱାବଧାନରେ ଜଗା ରହିବ। ବ୍ରଜମୋହନ, ଦୀର୍ଘ ପାଞ୍ଚ ବର୍ଷ ପରେ କନ୍ଧମାଳ ଫେରୁଛି ଜଗା, କେଉଁଟା କେଉଁଠି ହୁଏତ ସେ ଛୋଟ ଶିଶୁଟିଏ, ତଥାପି କେଉଁ ନା କେଉଁ ତାକୁ ମଧ୍ୟ ଖୁସି ଥିବ ଏବଂ ତାଙ୍କ ପରିବାର ପକ୍ଷରେ ଏନେଇ କ'ଣ ପ୍ରତିକ୍ରିୟା ଆସୁଛି? ନିଶ୍ଚିତ ଭାବରେ ଦେଖିବା, ଯଦି ସେ ନିଜ ଅଞ୍ଚଳକୁ ଫେରିଛି ତ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ଯେହେତୁ 5 ବର୍ଷ ପରେ ସେ ଜଗା ଫୁଲବାଣୀ ଫେରିଛି ତ ଯୋଉ ପରିବେଶରେ ସେ ରହିଥିଲା ଏବଂ ପରବର୍ତ୍ତୀ ଦିନମାନଙ୍କରେ ଯୋଉ ପରିବେଶରେ ରହିବ କନ୍ଧମାଳରେ ରହିବ ଏବଂ କନ୍ଧମାଳ ତାର ନିଜ ଅଞ୍ଚଳ ହେଇଥିବାରୁ ଏଇଠାରେ ରହିଲେ ତାକୁ ଯୋଉ ଦେଖାଶୁଣା କରାଯିବ କିଛି ଦିନ ପରେ ତା ପରବର୍ତ୍ତୀ ଜୀବନରେ ଏହା ତାକୁ ସାହାଯ୍ୟ କରିବ ବୋଲି ଯାହା ଡକ୍ଟର କହିଥିଲେ। ଫୁଲବାଣୀ ଜିଲ୍ଲା ମୁଖ୍ୟ ମେଡିକାଲରେ ତା ପାଇଁ ଚିକିତ୍ସା ପାଇଁ ପୂରାପୂରି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଫୁଲବାଣୀ ମେଡିକାଲରେ ସ୍ୱତନ୍ତ୍ର ପାଇଁ ଡକ୍ଟରଙ୍କର ବ୍ୟବସ୍ଥା କରାଯାଇଛି ଏବଂ ଷ୍ଟାଫ୍ ନର୍ସଙ୍କର ବ୍ୟବସ୍ଥା କରାଯାଇଛି ଆଉ ସ୍ୱତନ୍ତ୍ର ଏକ କେବିନ୍ ମଧ୍ୟ ତା ପାଇଁ କରାଯାଇଛି 24 ଘଣ୍ଟିଆ ଯୋଉଠି ଅବଜରଭେସନରେ ରହିବ ଜଗା ତ ବର୍ତ୍ତମାନଙ୍କୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ କାଲି ପହଞ୍ଚିବା ପରେ ସ୍ଥିତିକୁ ଅନୁଧ୍ୟାନ କରାଯାଇଥିଲା ଏବଂ ତାର ଯୋଉ ଫୁଲବାଣୀ ପହଞ୍ଚିଲା ପରେ ଅଲଗା କୌଣସି ଅସୁବିଧା ହବ କି ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଡକ୍ଟର ନଜର ରଖିଛନ୍ତି। ନିହାତି ଭାବରେ ଦୀର୍ଘ 5 ବର୍ଷ ପରେ କନ୍ଧମାଳ ଫେରୁଛି ଜଗା, ଫୁଲବାଣୀ ଜିଲ୍ଲା ମୁଖ୍ୟ ମେଡିକାଲରେ ଚିକିତ୍ସା ପାଇଁ ସ୍ୱତନ୍ତ୍ର କ୍ୟାବିନେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଜି ବ୍ରଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହଙ୍ଗା ତାତି ବିଧାନସଭାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିଲେ ବିରୋଧୀ, 302 ଦଫା ଲାଗିଥିବା 13 ନମ୍ବର ମୁଦାଲା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର କରିବା ପାଇଁ ଦାବି କରୁଛି ବିରୋଧୀ କଂଗ୍ରେସ ଏବଂ ବିଜେପି। ସେପଟେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା, ମୁଁ କହିଲେ ସେ ଖରାପ ଭାବିବ, ଶୁଣିଲେ ତ ମହଙ୍ଗା ଡବଲ ମର୍ଡର ଘଟଣା, ମହଙ୍ଗାରେ ଗଡ଼ିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ମୁଣ୍ଡ, ରକ୍ତରଞ୍ଜିତ ହେଉଛି ମହଙ୍ଗା ମାଟି, ସ୍ତ୍ରୀ ହରାଉଛି ସ୍ୱାମୀକୁ ଆଉ ପୁଅ ହରାଉଛି ବାପାକୁ, ହେଲେ ସତ କହିବାକୁ ସାହସ ପାଉନାହିଁ ବିଜେଡିର, ଏପରିକି ପ୍ରତାପ ଜେନା ଖରାପ ଭାବିବେ ରୁଷିବେ ବୋଲି କହୁଛନ୍ତି ବିଜେଡିର ହେଭିୱେଟ୍ ନେତା ଦେବୀପ୍ରସାଦ ମିଶ୍ର, କହୁଛନ୍ତି ଯେ ସେ କଟକର ଆଉ ମୁଁ କହିଲେ ସେ ଖରାପ ଭାବିବ। ଆଉ ବିଜେଡିର ହେଭିୱେଟ୍ ଦେବୀ ବାବୁଙ୍କ ଏଇ କେଇ ପଦ କଥା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଦେବୀ ବାବୁ କ'ଣ ଏମିତି କହିଥାନ୍ତେ ଯେ ପାୱାରଫୁଲ ମିନିଷ୍ଟର ପ୍ରତାପ ଜେନା ଖରାପ ଭାବିଥାନ୍ତେ, ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଆଉ ଦେବୀ ମିଶ୍ରଙ୍କ ଏପରି ବୟାନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଧଳା ମୁଖା ତଳେ ଥିବା କଳା ଚେହେରାକୁ ପଦାରେ ପକାଇ ଦେଇଥିବା ଚର୍ଚ୍ଚା ହେଉଛି। ଶୁଣନ୍ତୁ, ମହଙ୍ଗା ସମ୍ପର୍କରେ ପ୍ରଶ୍ନ ପଚାରିଲେ କେମିତି କହୁଛନ୍ତି ବିଜେଡିର ହେଭିୱେଟ୍ ଦେବୀ ପ୍ରସାଦ ମିଶ୍ର, ସେପଟେ ଆଜି ମହଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ କମ୍ପିଥିଲା ବିଧାନସଭା, ବିରୋଧୀ ବିଜେପି ସଭ୍ୟଙ୍କ ହଟ୍ଟଗୋଳରେ ଗୃହ ହୋଇଥିଲା ବାରମ୍ବାର ମୁଲତବୀ।
विरोधी दल नेता प्रदीप्त नायक सीधा सीधा टार्गेट करिथिले मुख्यमंत्री को आ दाबी करिथिले मुख्यमंत्री को बिबृति प्रदीप्त अभियोग करिछंती मंत्री प्रताप जेना एतला नंबर 13 रे अछंती से 13 नंबर अभियुक्त तांकू काही की जेरा करा गला नाही प्रताप जेना निर्दोष प्रमाणित न हेबा जाय गृह को आसीबा अनुचित रघुनाथ महंती जनन मिश्र को जेल रे पुराइले प्रताप जेना को काही की घंट घोडा जायछि 7 वर्ष रे योजनाबद्ध भाबे 5 जण को मारिछंती बीजेडी रे रहिले 302 दफा लागिले भी सबु माफ गंगा डबल मर्डर केस रे प्रताप जेना आईन मंत्री को ना रे सीधा सीधा आरोप करा हिची जे एफआईआर दिया हिची तांको ना 13 नंबर तालिका रे अछि सरकार वर्तमान सुधा काही की ताको इंटरोगेशन कले ने प्रश्न पचारले नाही से यदि निर्दोष ताले सरकार निर्दोष सब्यस्त कला पर से गृह को प्रवेश करबा उचित जा ना रे एफआईआर दर्ज अछि 13 नंबर लिस्ट रे से लोक विधानसभा रे बसी पारिबो किपरि आपण देखिथिबे अतीत रे रघुनाथ महांती ना रे तांकर बहु साधारण जौतुक निर्यातना केस कले ताकू बहिष्कार करा गला एवं अरेस्ट कर जेल रे भर्ती करा गला जनन मिश्र ना रे साधारण केस हला तांकू अरेस्ट करा गला भर्ती कला गला जेल रे एवं आज याकू काहे की राज्य सरकार घंटो घोडौछंती मांगा फांगा मुकिस कहिबे नाम कटो जिल्ला कथा पोर्टल से खराब है 7 वर्ष रे महंगा रे गडिलानी 5 मुंडा 2014 मसिया रे दीप्तिकांत साहू 2018 रे विकास जना 2021 रे दिव्य सिंह बराड़ और कुलमणि बराड़ और 2021 रे गड़ी प्रफुल्ल विश्वाल मुंड संस्कृति संपन्न महंगारे रक्तर छिटा पड़ा बेले सरकार कहीं नीरव अच्छा बोली विरोधी प्रश्न कर आईन ता बाटर जी बीजेडी से जो मंत्री अच्छा से निजे पदक्षेप नवा कथा किसी जदि साक्षी प्रमाण तक विरुद्ध अच्छी ताहले पुलिस ताकु ग्रहण करू जदि किछि नाही ताहले से रेकर्ड करू ता द्वारा ए जो बारंबार कथा उठुची तार अवकाश नथिबो आलोचना करिया पे सरकार तांको घंटो घुडेले ता उपर तदंत करे नाही कि तांको बहिष्कार करे नाही किबा तांको अरेस्ट मध्ये करा गला नाही हत्या रे जो आरोप हेछि से दृष्टि करू ए कथाटी होती अति गुरुत्वपूर्ण प्रसंग एणु जणे आईन मंत्री गोटे नियम आउ जो आईन मंत्री गोटे नियम हम कि रघुनाथ महांती पूर्वतन आईन मंत्री जिते सरकार लागू कले मंत्री पदर बहिष्कार कले ठीक सेमती प्रताप जेना को कहीं बहिष्कार ये तो संगीन 302 दफारे ना एफआईआर दिखाई माननीय मुख्यमंत्री कहते जे आईन ता बाटे जीव महांगा घटन सरकार उचित पदक्षेप नहीं आशायी मान गिरफ्त कर आईन ता बाटे काम करुच्ची आगामी दिन में जहाँ आईन अनुजाई उचित पदक्षेप हम ता निश्चित भाव से ग्रहण कर सन्देह ना महंगा डबल मर्डर घटना रे खोद आईन मंत्री प्रताप जेना आसी बद को प्रताप को नारे लगी 302 भली संगीन दफा हेले जड़े अभियुक्त किंतु राज्य सरकार कैबिनेट रे तीनोटी विभाग मंत्री होता बेले किए घोड़ाऊ घंट ताकू नहीं प्रश्न उठी भुवनेश्वर दिव्यज्योति महांती रिपोर्ट आज कटक सहर पड़ुछि जातिर जनक महात्मा गांधी सहर को आगमन शतवार्षिक उत्सव एथिपाई सहर एक स्वतंत्र कार्यक्रम आयोजन जहाँ कर तबे कटक रेल स्टेशन बापू जो बाट दे काठजोड़ी नदीकूल पहुंचे सभा करते से ही बाट दे एक विशाल शोभायात्रा जी जो कार्यक्रम रही बर्तमान आरंभ हो गलासह से ही समय गांधीजी व्यवहार करुवा विभिन्न सामग्री गुड़िकर फोटोचित्र गुड़िक एक प्रदर्शनी लग जाए तेज संपर्कित अधिक सूचना आम सहित कटक्रु सीधासल जो प्रतिनिधि इमरान खान इमरान कि तार दृश्य विस्मित देखु कटक हूँ गोटे ऐतिहासिक परंपरा सांस्कृतिक सांस्कृतिक सहर और जेहेतु ये सांस्कृतिक सहर अनेक इतिहास रही से ही इतिहास को आज पुणी थे जीवित कर महात्मा गांधी 100 वर्ष पूर्ति अवसर अर्थात ठीक आज ठारू 100 वर्ष पूर्व महात्मा गांधी जातिर पिता महात्मा गांधी कटक सर्वप्रथम से पाद होते कटक रेल स्टेशन रही से आसिक पहुँची थे एटी पहुँचा पर काठजोड़ी नदी नईकूल को जाते स्वराज आश्रम जाकि सभा करते कटक विभिन्न
ବିଭିନ୍ନ ଅଞ୍ଚଳ ଖାସ କରିକି କଦମସୁ କଥା କୁହନ୍ତୁ, ଇଦ୍ଘା କଥା କୁହନ୍ତୁ, ଅନେକ ଜାଗାରେ ସେ ତାଙ୍କ ସଭା ସମିତି କରିଥିଲେ। ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁ ଓଡ଼ିଆ ମାଟିର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନଙ୍କୁ ସେ ଏକଜୁଟ କରିକି ସେ ସଭା କରିଥିଲେ। ତାଙ୍କର ଯାହାକି ନେତୃତ୍ୱ ନେଇଥିଲେ ଆମର ଉତ୍କଳ ମଣି ଗୋପବନ୍ଧୁ ଦାସ। ତ ବର୍ତ୍ତମାନ ମୁଁ ଦୃଶ୍ୟ ଦେଖେଇବି, ଯେହେତୁ ଆଜି ଗାନ୍ଧୀଙ୍କର 100 ବର୍ଷ ପୂର୍ତ୍ତି ଅବସରରେ ଆଜି କଟକ ସହରରେ ଏକ ବିଶାଳ କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଶାଳ ର୍ୟାଲି ମଧ୍ୟ ଏଠୁ ବାହାରିବ। ସିଧାସଳଖ ରେଲୱେ ଷ୍ଟେସନରୁ ରାଣୀହାଟ ମଙ୍ଗଳାବାଗ ବକ୍ସି ବଜାର ଦେଇକି ସିଧାସଳଖ ତିନିକୋଣିଆ ବଗିଚା ଦର୍ଘା ବଜାର ଏବଂ ଯାଇକି ସ୍ୱରାଜ ଆଶ୍ରମରେ ପହଞ୍ଚିବ ଏବଂ ସେଠି ପହଞ୍ଚିବା ପରେ ବିଭିନ୍ନ ସେଠି କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି ଏବଂ ତା ସହିତ ଫଟୋ ପ୍ରଦର୍ଶନୀର ମଧ୍ୟ କାର୍ଯ୍ୟକ୍ରମର ଏଥିରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଯେଉଁ ଗାନ୍ଧୀଙ୍କ ସ୍ମୃତି ରହିଥିଲା ଏସବୁ ସ୍ମୃତି ବିଷୟରେ ସପ୍ତାହେ ଧରି ସେ ଏକ ସଂଗ୍ରହାଳୟ ମଧ୍ୟ କରାଯାଇଛି ପୁରୁଣା ଜେଲ୍ ପାଖରେ। ସେଠି ଫଟୋ ପ୍ରଦର୍ଶନୀ କରାଯିବ, ସେଠି ଲୋକମାନଙ୍କୁ ସେ ଇତିହାସ ବିଷୟରେ କୁହାଯିବ କି ଗାନ୍ଧୀଙ୍କର ଯେଉଁ ଇତିହାସ ରହିଛି କଟକ ସହିତ ଜଡ଼ିତ ତାକୁ ମଧ୍ୟ କରାଯିବ। ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ, ଏଠି ଯେଉଁ ର୍ୟାଲି ବର୍ତ୍ତମାନ ବାହାରିବ, ବିଭିନ୍ନ ପ୍ରକାରର ଟ୍ୟାବ୍ଲୁ ସବୁ କରାଯାଇଛି ଏବଂ ଏହି ର୍ୟାଲି ମାଧ୍ୟମରେ ସ୍କୁଲର ଛାତ୍ରଛାତ୍ରୀ ଥିବେ, କଟକ ସହରର କଟକ ନିବାସୀ ଥିବେ, ଅନେକ ନେତା ସବୁ ଦଳର ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଅନେକ ନେତା ମଧ୍ୟ ବା ଅନେକ ସାଧାରଣ ଜନତା ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ କଟକ ସହର ଗୋଟେ ହେଉଛି ଐତିହାସିକ ସାଂସ୍କୃତିକ ପରମ୍ପରା ସହର ଏବଂ ଗାନ୍ଧୀଙ୍କର ଇତିହାସ ରହିଛି କଟକ ସହିତ, ତାହା ସମସ୍ତଙ୍କୁ ଗୋଟେ ଗୋଟେ ଆଉ ଥରେ ଏହି କାର୍ଯ୍ୟକ୍ରମ ଦ୍ୱାରା ସେ ପୁରୁଣା ସ୍ମୃତିକୁ କେମିତି ଜୀବିତ କରାଯିବ ତାକୁ ନେଇକି ଏଭଳି ଭାବରେ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି ଏବଂ ସେଥିପାଇଁ ବିଭିନ୍ନ ଜାଗାରେ ସହରର ବିଭିନ୍ନ ଗଡ଼ିକନ୍ଦିରେ ବର୍ତ୍ତମାନ ସେ ଗାନ୍ଧୀଙ୍କର ସେ ଯେଉଁ ସ୍ମୃତି ରହିଛି, ସେ ଯେଉଁ ର୍ୟାଲିଟି ଯିବ, ସେ ସମସ୍ତେ ଦେଖିବେ, ସେ ସ୍ମୃତିକୁ ମନେ ପକାଇବେ କି କିଭଳି ଭାବରେ ଗାନ୍ଧୀଙ୍କର ସେ 100 ବର୍ଷ ବା 100 ବର୍ଷ ପୂର୍ବରୁ ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାର ସର୍ବପ୍ରଥମେ କଟକରେ ଆସିକି ପାଦ ଥାପିଥିଲେ ଏବଂ କଟକ ରେଳ ଷ୍ଟେସନ୍ ଆସିକି ପହଞ୍ଚିଥିଲେ, ତାପରେ ତାଙ୍କର ଯେଉଁ ରହିଛି ସିଧାସଳଖ ସେମାନେ ଯାଇକି ପହଞ୍ଚିଥିଲେ କାଠଯୋଡ଼ି ନଈ କୂଳରେ, ସେଠି ତାଙ୍କର ସଭା କରିଥିଲେ। ଯେତିକି ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ ତାଙ୍କୁ ସେ ଏକଜୁଟ କରିଥିଲେ, ଯେହେତୁ ତାଙ୍କର ନେତୃତ୍ୱ ନେଇଥିଲେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ତାଙ୍କ ସହିତ କସ୍ତୁରବା ଗାନ୍ଧୀ ଥିଲେ ଏବଂ ଗାନ୍ଧୀ ଏବଂ ତାଙ୍କ ସହିତ ଅନେକ ସ୍ୱାଧୀନତା ସଂଗ୍ରାମୀ ସେ ସମୟରେ ଥିଲେ ଯେଉଁମାନେ ଗାନ୍ଧୀଜୀଙ୍କ ସହିତ ଆସିଥିଲେ। ଏବଂ ଯେହେତୁ ଆପଣ ଜାଣିଥିବେ ଗାନ୍ଧୀଙ୍କ ସହିତ ଯେଉଁ ଇତିହାସ ରହିଛି, ସେ ଅନେକ ଇତିହାସକୁ ଏବେ ବି ସେ ସ୍ମୃତିଚାରଣ କରିବ, ସେ ଯେଉଁ ସ୍ୱରାଜ ଆଶ୍ରମ ରହିଛି, କାହିଁକିନା ସେ ସ୍ୱରାଜ ଆଶ୍ରମରେ ଯେହେତୁ ଗାନ୍ଧୀ ଆସିକି ରାତ୍ରି ଯାପନ ସେଠି କରିଥିଲେ ଏବଂ ସେଠି ବି ମଧ୍ୟ ତାଙ୍କର ଅନେକ ସ୍ମୃତି ମଧ୍ୟ ରହିଛି, ଅନେକ ଇତିହାସ ମଧ୍ୟ ତାଙ୍କ ସହିତ ରହିଛି। ଆମ ସହିତ ସେ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ ସାଂସଦ ଭତୋରି ମହତାବ ଅଛନ୍ତି, ତାଙ୍କରି ନେତୃତ୍ୱରେ ଏଭଳି ଭାବରେ ବିରାଟ ବଡ଼ କାର୍ଯ୍ୟକ୍ରମ କରାଯାଇଛି। ସାର୍, ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି ଆଜି ଯେଉଁଟା ଆରମ୍ଭ ହେବ, କେମିତି କ'ଣ ସବୁ ରହିଛି କାର୍ଯ୍ୟକ୍ରମ ସବୁ କାର୍ଯ୍ୟପନ୍ଥା ରହିଛି? କାର୍ଯ୍ୟକ୍ରମ ଭଲ ଭାବରେ ଏପର୍ଯ୍ୟନ୍ତ ଅଛି, ମୁଁ ଭାବୁଛି 7:30 ଭିତରେ ଆରମ୍ଭ ହେବ ଏବଂ ସେହି ସମୟରେ ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହେଉଛନ୍ତି ଏବଂ 6.5 କିଲୋମିଟର 7 କିଲୋମିଟର ପର୍ଯ୍ୟନ୍ତ ଶୋଭାଯାତ୍ରା ଯିବ। ଆଜି ସମ୍ପୂର୍ଣ୍ଣ ଭାବରେ କଟକ ସହର ଗାନ୍ଧୀମୟ ହୋଇଯାଇଛି। ରହିଛି କାର୍ଯ୍ୟକ୍ରମ ଦ୍ୱାରା ମାନେ ଗାନ୍ଧୀଙ୍କ ଯେଉଁ ସ୍ମୃତି ରହିଛି ତା ପୁଣି ଥରେ ଜୀବିତ ହୋଇଯିବ। ଗାନ୍ଧୀ ଜାଗରଣ ସୃଷ୍ଟି କରୁଛନ୍ତି ବିଭିନ୍ନ ପର୍ଯ୍ୟାୟରେ, ଆଜି ହେଉଛି ସେହିଭଳି ଏକ ଜାଗରଣର ଦିବସ। ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରିଥିଲେ କଟକ ସାଂସଦ ଭକ୍ତରି ମତାବ ଏବଂ ସେ ଯେଉଁ କଥାଟି କହିଲେ, ଯେଉଁ ଆଲୋଚନା କହିଲେ ଯେ ଆମ ସହିତ ଯେ ବିଭିନ୍ନ ଜାଗାରେ ଯେଉଁ ଗାନ୍ଧୀଙ୍କ ସ୍ମୃତି ରହିଛି ତାହା କିପରି ଭାବରେ ଏଠି ଜୀବିତ ହେବ, ଲୋକମାନେ ପୁଣି ଗାନ୍ଧୀମୟ ହେବ କଟକ ସହର ଏବଂ ଏହି କଟକ ସହରରୁ ହିଁ ପୁରା ସନ୍ଦେଶ ଦିଆଯିବ ସମଗ୍ର ଓଡ଼ିଶାକୁ ଏବଂ ଯେ କଟକର ଅନେକ ଇତିହାସ ଅଛି ଗାନ୍ଧୀଙ୍କୁ ନେଇକି, ସେ ବିଷୟରେ ମଧ୍ୟ ସବୁ ଲୋକଙ୍କୁ ବା ସବୁ ସର୍ବସାଧାରଣଙ୍କୁ ଏଥିରେ ଜାଗୃତ ମଧ୍ୟ କରାଯିବ ଏବଂ ଆହୁରି ଅନେକ ଇତିହାସ ମଧ୍ୟ ରହିଛି, ଯେଉଁ ଇତିହାସକୁ ନେଇକି ଅନେକ କଥା କୁହାଯାଉଛି। ଆମ ସହିତ ଅଛନ୍ତି କଟକବାସୀ ବା ସାଧାରଣ ଜନତା ବା ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ବର୍ତ୍ତମାନ ଯେଉଁ ଆଲୋଚନା କରାଯାଉଛି, ଯେଉଁ ରହିଛି ଯେଉଁ ଗାନ୍ଧୀଙ୍କ ଯେଉଁ ସ୍ମୃତି ରହିଛି, ଏହା କେତେ ଦୂର ପର୍ଯ୍ୟନ୍ତ ଯେଉଁ ରହିବ, ମାନେ କେତେ ସ୍ମୃତି? ଐତିହାସିକ ଦିନ, ଆଜି ମହାତ୍ମା ଗାନ୍ଧୀ କଟକରେ ଆସିଥିଲେ ଆଜିକି 100 ବର୍ଷ ତଳେ, ଆଜି ତାକୁ ସେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି କଟକ ସହରବାସୀ ଯେଭଳି ଭାବରେ ଏକତ୍ରିତ ହେଉଛନ୍ତି ଦଳ ମତ ସର୍ବଧର୍ମ ହିସାବରେ, ତାହା ନିଶ୍ଚୟ ଏକ ଐତିହାସିକ ଦିନ ହୋଇ ବିବଦ୍ଧ ହୋଇ ରହିବା, ଏଥିରେ କୌଣସି ଦ୍ୱିଧା ନାହିଁ। ଆଉ ବହୁତ ଖୁସି ଲାଗୁଛି, ଆମେ ଏ କମିଟିର ଜଣେ ସଂଯୋଜକ ଏବଂ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛୁ, ଆପଣ ଦେଖିବେ ପ୍ରତ୍ୟେକ ସାହିରେ ସାହି ସାହି ଯେତେବେଳେ କ୍ରସ୍ କରିକି ଯିବ ଶୋଭାଯାତ୍ରା, ପ୍ରତ୍ୟେକ ସାହିର କର୍ମକର୍ତ୍ତାମାନେ ଆକୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିବେ ଏବଂ ଇଏ ଗୋଟେ ଐତିହାସିକ ଏବଂ ମାନେ ଏଭଳି ସ୍ମରଣୀୟ ଦିନ ହୋଇ ରହିବ। ଗାନ୍ଧୀ 100 ବର୍ଷ ତଳେ ଯେମିତି ଆସିଥିଲେ ସ୍ମରଣ ଆଜି ଆମେ କରୁଛୁ, ଆଜିକୁ 100 ବର୍ଷ ପରେ ନିଶ୍ଚିତ ଭାବେ ଆମ ପରପିଢ଼ି ମଧ୍ୟ ଆକୁ ଉଜ୍ଜୀବିତ କରି ରଖିବା ନିଶ୍ଚିତ ଆମର ଆଶା ଏବଂ ଭରସା। ଯେଉଁ ରହିଛି ଗାନ୍ଧୀଙ୍କ ସ୍ମୃତି କଟକରେ ପୁଣି ଥରେ ଜୀବିତ ହେବ ଏହି କାର୍ଯ୍ୟକ୍ରମ ଜରିଆରେ ଏବଂ ଅନେକ ସ୍ମୃତି ରହିଛି, କିନ୍ତୁ ବିଷ୍ମି ଆଉ ଗୋଟେ କଥା ଯଦି ଆମେ ଆଲୋଚନା କରିବା, ତାହେଲେ କଟକ ସହରରେ ଗାନ୍ଧୀଙ୍କୁ ଯେଉଁ ଅନେକ ସ୍ମୃତି ଏବେ ରହିଛି ତାହା ବି ଏବେ ବି ଅବ୍ୟବସ୍ଥା ବା ଉପେକ୍ଷିତ ହୋଇକି ପଡ଼ିଛି। ତାଙ୍କର ସେ ପୁରୁଣା ଜେଲ୍ କଥା କୁହନ୍ତୁ, ଯେଉଁ ସଂଗ୍ରହାଳୟ କଥା କୁହାଯାଇଥିଲା, କାହିଁକିନା ସେ ପୁରୁଣା ଜେଲ୍ରେ ଯେତେବେଳେ ଗାନ୍ଧୀ ଏବଂ ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମ
ସଂଗ୍ରାମୀ ଆସିଥିଲେ ସେମାନଙ୍କୁ ସେଇ 15 ନମ୍ବର ୱାର୍ଡରେ ତାଙ୍କୁ ଭର୍ତ୍ତି କରିକି ବନ୍ଦୀ କରିକି ରଖିଥିଲେ ଇଂରେଜ ସରକାର, ତାହା ମଧ୍ୟ ଏବେ ବି କୋଟି ନା କୋଟି ଅବହେଳିତ ଅବସ୍ଥାରେ ପଡ଼ିଛି, ତାକୁ ଏବେ ସୁଧାରିବାର ସମୟ ମଧ୍ୟ ଆସିଛି। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି ଏହାଦ୍ୱାରା କୋଟି ନା କୋଟି ସମଗ୍ର ଓଡ଼ିଶାବାସୀକୁ ସମଗ୍ର ଦେଶବାସୀକୁ ଗୋଟିଏ ସନ୍ଦେଶ ଯିବ ଯେ ଗାନ୍ଧୀଙ୍କର ଯେଉଁ 100 ବର୍ଷ ରହିଥିଲା କଟକ ଆଗମନକୁ ନେଇକି ତାକୁ ନେଇକି ଯେଉଁ ବିରାଟ ବଡ଼ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଇଛି ଏହା ସମଗ୍ର ଓଡ଼ିଶାବାସୀଙ୍କ ସନ୍ଦେଶ। ମୁଁ ପୁଣି ଥରେ ଦୃଶ୍ୟ ଦେଖେଇବି, ଯେହେତୁ ସମସ୍ତେ ବର୍ତ୍ତମାନ ଏକାଠି ହେଲେଣି ଏବଂ ଯେଉଁ ଯେତିକି ସର୍ବଦଳୀୟ ରାଜନେତା କଥା କୁହନ୍ତୁ ବା ଯେଉଁ ସବୁ ଅନେକ ଦଳର ସମସ୍ତେ ଏଠି ଆସିକି ପଡ଼ିଛନ୍ତି ଆମ ସହିତ ବର୍ତ୍ତମାନ ଦେଶକୁ ଦୃଶ୍ୟ ଦେଖିଦେବେ। ଗାନ୍ଧୀଙ୍କ ଯେହେତୁ ସର୍ବପ୍ରିୟ ଥିଲା ଖଦି, ଯେହେତୁ ବ୍ରିଟିଶମାନଙ୍କୁ ବା ଇଂରେଜ ସରକାରଙ୍କୁ ପ୍ରତିହତ କରିବା ପାଇଁ ଖଦିକୁ ଅଧିକ ପ୍ରାଧାନ୍ୟ ଦିଆଯାଏ, ତ ବର୍ତ୍ତମାନ ଖଦି ବୋର୍ଡ଼ର ଅଛନ୍ତି କମିଶନର ଅଛନ୍ତି ସଂଗ୍ରାମ ପାଇକରାୟ, ତାଙ୍କ ସହିତ ସିଧାସଳଖ ଯିବା ଆମେ ଆଲୋଚନା କରିବା ଯେ ଯେଉଁ ଭାବରେ ଗାନ୍ଧୀଙ୍କର ଖଦି ସହିତ ମଧ୍ୟ ଅନେକ ତାଙ୍କର ସମ୍ପର୍କ ଥିଲା, ଯେଉଁ ଖଦିକୁ ନେଇକି ମହାତ୍ମା ଗାନ୍ଧୀ ଯେଉଁ ସଂଗ୍ରାମ ଆରମ୍ଭ କରିଥିଲେ, ଆପଣ ଯେହେତୁ ତାଙ୍କର ବୋର୍ଡ଼ର ଅଛନ୍ତି କମିଶନର ଅଛନ୍ତି, କିଭଳି ଭାବରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏହାଦ୍ୱାରା କିଛି ସନ୍ଦେଶ ଓଡ଼ିଶାବାସୀକୁ ଯିବ ବା ଦେଶବାସୀକୁ ଯିବ? ନିଶ୍ଚିତ ଭାବରେ ଆଜି ଗାନ୍ଧୀଜୀଙ୍କର ଓଡ଼ିଶା ଆଗମନର ଶତବାର୍ଷିକୀର ପ୍ରଥମ ଦିନ, ଏବଂ ଆମେ ଆଶା କରୁଛୁ ଯେଉଁ ଯୁବପିଢ଼ି ଅଛନ୍ତି ସେ ଯୁବପିଢ଼ି ଗାନ୍ଧୀଜୀଙ୍କ ଦର୍ଶନରେ ପୁନର୍ବାର ଉଦ୍ବୁଦ୍ଧ ହୁଅନ୍ତୁ, ଏବଂ ଏହାକୁ ଲକ୍ଷ୍ୟ କରିକି ଆଜି ସ୍ୱାଧୀନତା ସଂଗ୍ରାମୀ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ତରଫରୁ ଏ ଯେଉଁ ଆୟୋଜନ କରାଯାଇଛି ମୁଁ ଆନ୍ତରିକତାର ସହିତ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଖଦି ବୋର୍ଡ଼ର ମଧ୍ୟ ରହିଛି ଗୋଟିଏ ଖଦି ଅନ୍ ହ୍ୱିଲ୍ସ ଗୋଟିଏ ଗାଡ଼ି ଯାଉଛି ଯେଉଁଥିରେ ଖଦିର ପ୍ରଚାର ପ୍ରସାର ସହିତ ଗାନ୍ଧୀଜୀଙ୍କ ଓଡ଼ିଶା ଆଗମନର ଯେଉଁ କାହାଣୀ ଅଛି ଏକ ବୃତ୍ତଚିତ୍ର ମଧ୍ୟ ପ୍ରଦର୍ଶିତ ହେଉଛି, ଏବଂ ଯେଉଁ ଜାଗାରେ ସଭା ହେବ ସେଠି ପ୍ରଦର୍ଶନୀ ଏବଂ ବିକ୍ରୟ ଖଦିର କରାଯିବ। ଏଇ ଆମର ଯେଉଁ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ଯେଉଁ ଏଇ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଇଏ ଏକ ମାସ ବ୍ୟାପୀ ବିଭିନ୍ନ ଜାଗାରେ ଯେଉଁଠିକି ଗାନ୍ଧୀଜୀ ଯାଇଥିଲେ ସେଠି ପ୍ରଚାର ପ୍ରସାର କରିବାର ବନ୍ଦୋବସ୍ତ ରହିଛି। ଆମ ସହିତ ଅଧିକ ଆଲୋଚନା କରିଥିଲେ ଓଡ଼ିଶା ଖଦି ଗ୍ରାମ୍ୟ ବୋର୍ଡ଼ ଅଧ୍ୟକ୍ଷ ସଂଗ୍ରାମ ପାଇକରାୟ, ସେ ଯେଉଁ କଥା କହିଲେ ଯେ ଖଦି ବୋର୍ଡ଼ ସହିତ ଗାନ୍ଧୀଙ୍କ ଯେଉଁ ସମ୍ପର୍କ ଥିଲା ତାକୁ ନେଇକି ଏହି ରାଲି ମାଧ୍ୟମରେ ବିଭିନ୍ନ ଜାଗାରେ ଗାନ୍ଧୀ ଯେଉଁ ଜାଗାକୁ ଯାଇଥିଲେ ସେ ଜାଗାରେ ଖଦିର ମଧ୍ୟ ଦେଖିବା। ଯେଉଁଭଳି ଭାବରେ ଆଜି କଟକ ସହର ପାଳୁଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆଗମନର ଶତବାର୍ଷିକୀ ଉତ୍ସବ, କେଉଁଠି ନା କେଉଁଠି ସମସ୍ତ ଯଦି କହିବା କି କଟକ ସହର ଆଜି ଏକ ପ୍ରକାର ଗାନ୍ଧୀମୟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣ ସମସ୍ତ ସୂଚନା ପାଇଁ। ସମସ୍ତ ଛିବ୍ରଟି ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।